20 ଅଗଷ୍ଟ ଆମେ 3 ଜଣ ସାଙ୍ଗ ଖାଇସାରିବା ପରେ ଅଧା ବିଲରେ ଅଦାଚରମାନଙ୍କୁ ଧରିବା ପାଇଁ ବିଲରେ ଯାଇଥିଲୁ। ସେଦିନ ଅନ୍ଧାର ରାତି ଥିଲା। ମୋ ସାଥିରେ ଥିଲା ଗୋଟିଏ ଟର୍ଚ୍ଚ ଆଉ ଗୋଟିଏ ବଙ୍କା କାତି ଥିଲା। ଚର ଧରିବା ପାଇଁ ଆମେ ସେଦିନ ଯାଇ ଜଗିକି ବସିଲୁ। ମୁଁ କେବେ ଭାବିନଥିଲି ସାଙ୍ଗମାନେ କି ଆଜି ମୁଁ ଭୂତ ଦେଖିବି ବୋଲିକି। ତ ଆମ ସହିତ କିଛି ସମୟ ବସିବା ପରେ ସେଇଆ ହିଁ ଘଟିଗଲା। ଭିଡ଼ିଓରେ ଆଗକୁ ଦେଖନ୍ତୁ। या पर भूत कुआड़े लुचिगला कुआड़े गला बोली आमे सबुआड़े टर्च मारी खोजी बुलिलु तथापि कोउठी पाइलु नहीं।